ହେଇ ମୁଁ ଚାନ୍ଦା ଏଇଥିପାଇଁ ଦେଇଛି ମୋ ମାଣ୍ଡୁ ଆଗରେ ଡିଜେ ବାଜିବ କୋଉଠି ପଣ୍ଡାଗଡ଼ ଆଗରେ। ଏଇ ସେ ଘର ସାମ୍ନାରେ ମୋ ଏକ୍ସ ଘର ସେଠି ଡିଜେ ବାଜିବନି। ଡିଜେ ବାଜିବ ସେଠି ବାଜିବନି। ଡିଜେ ବାଜିବ ସେଠି ବାଜିବନି। ଡିଜେ ବାଜିବନି। ଯଦି ବାଜିବ ଅଳ୍ପ ସମୟ ବାଜିବ। ଯଦି ବାଜିବ ତାହେଲେ ଛି ଛି ଲ କେମିତିକା ଝିଅ ତୁ ବାଜିବ। ଯଦି ବାଜିବ ଛାତ ଉପରେ କିଏ ଲ ବାଜିବ। ବାଜିବନି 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 ଭାଇ। ସେ ଛି ଛି କେମିତିକା ଝିଅ ବାଜିବ। ଛାତ ଉପରେ ଛି ଛି କେମିତିକା ଝିଅ ବାଜିବ। ସେଠି ବାଜିବନି। ବାଜିବ ସେ ବାଜିବନି। ସେ ବାଜିବନି ଭାଇ। ବାଜିବନି। 5 hours later. ଛି ଛି ଲ ଗୀତ ବାଜିବ ନାଇଁ ଛାତ ଉପରେ ବାଜିବ।